ସମୟରେ କାହିଁକି ଦିଆଯାଏ? ତାପରେ ଦ୍ୱିତୀୟ କଥା ହଉଛି, ହଇରେ ହଇରେ ଦୁଆରୀ ପିଲା, ମୋର ଦେଖି ତୋର କେଣେ ଶୁଣାଇ ହେଲା ଭାଇ, ହସି ନାହିଁ ତୋ ମହାପ୍ରସାଦ ହୋଇ ମନ ସୁଖୀରେ ନିର୍ମାଲ୍ୟ ହୋଇ।
ପ୍ରସାଦ ଓଲାଇଟା ପ୍ରସାଦ କର୍ମରୁ ହୋଇବ ଜନମ ଆଉ ଗୋଟିଏ ପ୍ରସାଦ ମୁଁ କରିବି ଦାନ ଏ ସମୟରେ ଭଗବାନ କରିଲେ କଲ୍ୟାଣ ଆପାଦ ତିନି ସୁର ତ୍ରିପୁରରେ ଦାନ ଆପାଦ ମସ୍ତକ ତିନୋଟି ପୁର ଏ ତିନି ଠାରେ ତିନି ଭୋଗ ଦିଅ ଶଙ୍କର ଏ ତିନି ଠାରେ ତିନି ଭୋଗ ଦିଅ ଶଙ୍କର କିଏ ଜଳ ପରିବ କି ନାହିଁ ଜଳରେ ଦାନ ଗୋଟିଏ ମାଗିବି ତୁମକୁ ଦିନେ କୁବେର ଜଗନ୍ନାଥ ଠାକୁରଙ୍କୁ ପ୍ରଣାମ କରି କହିଥିଲେ ପ୍ରଭୁ ଅର୍ଣ୍ଣ ଭୋଗଟିଏ ଦେବି ଅର୍ଣ୍ଣରୁ ବଞ୍ଚିଗଲା ପରେ ନିର୍ମାଲ୍ୟ ବୋଲି ଭୋଗଟିଏ ଦେବି ଆଉ ଗୋଟିଏ ଭୋଗ ରହିଥିଲା ଆପଣଙ୍କର ଆତ୍ମାକୁ କେବଳ ଶାନ୍ତି ଦେବା ପାଇଁ ସେ ଭୋଗର ନାମ ହେବା ବାଳ ଭୋଗ ନା ସକାଳ ସନ୍ଧ୍ୟାରେ ଏ ଯୋଉ ତୈଳରୁ ତିଆରି ହେବ ତା ନାମ ହେବ ବାଳଭୋଗ ଆପଣଙ୍କୁ ତ୍ରିକାଳରେ ତିନୋଟି ଭୋଗ କେବଳ ମୁଁ ଦାନ କରିବି ତେଣୁ ଯୋଉ ବାବୁ ପଚାରିଥିଲେ ତା ନାମ ରହିଲା ବାଳଭୋଗ ଟିକେ କରତାଳି ମାନ ଟିକେ କରତାଳି ଭାଇରେ ତୁମ ପ୍ରସଙ୍ଗ ହେଇଛି ବାଳଭୋଗ କାହିଁକି ବୋଲାଇଲା ତାର ତତ୍ତ୍ୱ ସରିଲା ପରେ ତୋ ପ୍ରସଙ୍ଗ ହେଇଛି ହୈରେ ଦୁଆରୀ ପିଲା ମୋର ଦେଖି ତୋର କାହିଁକି ଭାବ କାହିଁରେ ଅଛି
ଭଗବାନଙ୍କୁ ଚିନ୍ତା କରି କହୁଛନ୍ତି, ପ୍ରଭୁ ମତେ ଗୋପକୁ ପଠେଇଲ, ଚନ୍ଦ୍ରସେନାଙ୍କର ସ୍ତ୍ରୀ ହୋଇ ଦିନ କାଟିବା ପାଇଁ କହିଲ, 84 ବର୍ଷ ହେଲା ଆପଣଙ୍କର ଦର୍ଶନ ମୁଁ ପାଇଲି ନାହିଁ। ଆଚ୍ଛା, ରାଧାଙ୍କର ମନ କଥା ଶ୍ରୀ କୃଷ୍ଣ ଜାଣିଲେ, ଦୋଳିରେ ଶୋଇ ବ୍ରହ୍ମ ଜ୍ଞାନକୁ ପାଇଲେ। ଭଗବାନ ବାଲ୍ୟ ଲୀଳା